ପ୍ରଥର ପାଇଁ ଆଜି ତେଲିପୁରୀ ବହୁତ ବର୍ଷ ପରେ ଆଜି ଯାଉଛି ବର୍ଷେ ମିନିମମ୍ ପାଖାପାଖି ହେବ ବର୍ଷେ କି ଦେଢ଼ ବର୍ଷ ପାଖାପାଖି ହେବ ଆଜି ଆମେ ତେଲିପୁରୀ ଯାଉଛୁ ବହୁତ ଆଉ ଆଜି ବହୁତ ଦିନ ପରେ ଲିପୁ ଆଇଛି ତ ସେଥିପାଇଁ ହଗିବାକୁ ଆଉ ତେଲିପୁରୀ ଆମେ ସବୁ ଯାଉଛୁ ଆଜି ପାଣି ଅଛି ବାପା ହବୁ ତୁ ହେଲେ ଛୁଆ ହବ ତର କେବେ ବାପା ହବୁ କେବେ ଡେଟ୍ ଶୁଣୁ ତୁ ବାପା ହବୁ କେବେ ଗୁଣ୍ଡୁ ଯାଇଲା କାହିଁକି ମିଠା କାହିଁ ଯା କ'ଣ 4 ମାସ ଖଣ୍ଡେ ଅଛି ତ କାହିଁ ଆଗରୁ ପ୍ରଥମ ନ୍ୟୁଜ୍ରେ ଆମେ ତ ଜାଣିପାରିଲୁନି ନା ଡିବି ମୋ ସାଙ୍ଗ ବାପା ହବ ଦାଦା ହବୁ ବହୁତ ଦିନ ପରେ ଆଜି ଗୋଟେ ଖୁସି ଖବର ଶୁଣିଲି ଆଉ ଆମ ଭାଇର ପୁଅ ହବ ହଉ କି ଝିଅ ହଉ ଝିଅ ହେଲେ ଲକ୍ଷ୍ମୀ ଆସିବ ହଁ ପୁଅ ହେଲେ ବାଳୁଙ୍ଗା ଆସିବ ହଁ ହଉ ଆମ ସାଙ୍ଗକୁ ଆମ ବହୁତ